ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସେହି ମହାଶକ୍ତିଶାଳୀ ଦେବତାଙ୍କର ଜନ୍ମର ରହସ୍ୟ ଜାଣିବା, ଯିଏ ଭକ୍ତିର ପରାକାଷ୍ଠା, ଶକ୍ତିର ପ୍ରତୀକ ଏବଂ ଅସାଧ୍ୟକୁ ସାଧ୍ୟ କରିପାରୁଥିବା ସଙ୍କଟମୋଚନ। ହଁ, ଆମେ କଥା ହେଉଛି ଶ୍ରୀ ହନୁମାନଙ୍କ ବିଷୟରେ। ତାଙ୍କ ଜନ୍ମ କାହାଣୀ କେବଳ ଏକ ପୁରାଣ ନୁହେଁ, ଏହା ବଳ, ବୁଦ୍ଧି ଏବଂ ଭକ୍ତିର ଏକ ଅଦ୍ଭୁତ ସମାହାର। ଆସନ୍ତୁ ଜାଣିବା କିପରି ହେଲା ଶିବଙ୍କ ଅଂଶରୁ ବାୟୁପୁତ୍ର ହନୁମାନଙ୍କ ଜନ୍ମ। ପୁରାଣ କହେ, ତ୍ରେତା ଯୁଗରେ ଲଙ୍କାପତି ରାବଣର ଅତ୍ୟାଚାରରେ ପୃଥିବୀ କ୍ଳାନ୍ତ ହୋଇ ଉଠିଥିଲା। ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଶ୍ରୀରାମ ଭାବେ ଅବତାର ନେଲେ। କିନ୍ତୁ ରାବଣ ଭଳି ମହାବଳୀକୁ ପରାସ୍ତ କରିବା ପାଇଁ ଶ୍ରୀରାମଙ୍କୁ ଜଣେ ଅପାର ଶକ୍ତିଶାଳୀ, ନିଷ୍ଠାପର ଏବଂ ଚିରଞ୍ଜୀବୀ ସହାୟକଙ୍କର ଆବଶ୍ୟକତା ଥିଲା। ତେଣୁ ଦେବତାମାନଙ୍କ ଅନୁରୋଧ କ୍ରମେ ମହାଦେବ ଶିବ ନିଜ ଅଂଶରୁ ଏକ ଶକ୍ତିଶାଳୀ ବାନର ଅବତାର ନେବାକୁ ସମ୍ମତି ପ୍ରକାଶ କଲେ। ସେହି ଅବତାର ଥିଲେ ଆମର ପରମପୂଜ୍ୟ ହନୁମାନଜୀ। ମାତା ଆଞ୍ଜନା। ହନୁମାନଙ୍କ ମାତା ହେଉଛନ୍ତି ଆଞ୍ଜନା, ଯିଏ ପୂର୍ବଜନ୍ମରେ ଜଣେ ଅପସରା ଥିଲେ। କୌଣସି ଏକ କାରଣରୁ ଋଷିଙ୍କ ଶାପ ପାଇଁ ସେ ପୃଥିବୀରେ ବାନରୀ ରୂପରେ ଜନ୍ମ ନେଇଥିଲେ। ତାଙ୍କ ଶାପମୁକ୍ତିର ସର୍ତ୍ତ ଥିଲା, ଯେତେବେଳେ ସେ ଶିବଙ୍କ ଅଂଶରୁ ଜାତ ପୁଅକୁ ଜନ୍ମ ଦେବେ, ସେ ପୁଣି ସ୍ୱର୍ଗକୁ ଫେରିଯିବେ। ପିତା କେଶରୀ। ତାଙ୍କ ସ୍ୱାମୀ ଥିଲେ ବାନର ସେନାପତି କେଶରୀ। ଏହି ଦିବ୍ୟ ଶିଶୁଙ୍କୁ ଅତୁଳନୀୟ ଶକ୍ତି, ଅସୀମ ଗତି ଏବଂ ଦୀର୍ଘାୟୁ ଦେବା ପାଇଁ ଦେବତାମାନେ ବାୟୁଦେବ, ପବନ ଦେବତାଙ୍କୁ ପିତୃତ୍ୱ ସ୍ୱୀକାର କରିବାକୁ ନିର୍ଣ୍ଣୟ କଲେ। ପୁରାଣ ଅନୁସାରେ, ଯେତେବେଳେ ମହାରାଜା ଦଶରଥଙ୍କ ପୁତ୍ରେଷ୍ଟି ଯଜ୍ଞ ହେଲା ଏବଂ ଅଗ୍ନିଦେବ ତାଙ୍କୁ ଦିବ୍ୟ ପାୟସ କ୍ଷୀରି ଦେଲେ, ସେହି ପାୟସର କିଛି ଅଂଶ ବାୟୁଦେବଙ୍କ ଚେଷ୍ଟାରେ ଆଞ୍ଜନାଙ୍କ ପାଖରେ ପହଞ୍ଚିଲା। ଆଞ୍ଜନା ସେହି ପାୟସକୁ ଭୋଜନ କଲେ। ଏହିପରି ଭାବେ ଭଗବାନ ଶିବଙ୍କ ଅଂଶ ଏବଂ ବାୟୁଦେବଙ୍କ ଆଶୀର୍ବାଦରୁ ଆଞ୍ଜନାଙ୍କ ଗର୍ଭରୁ ଜନ୍ମ ନେଲେ ମହାବୀର ହନୁମାନଜୀ। ତେଣୁ ସେ ମାରୁତି ନନ୍ଦନ ବା ବାୟୁପୁତ୍ର ଭାବେ ପରିଚିତ। ହନୁମାନଜୀଙ୍କ ଜନ୍ମ ସମୟରେ ଆକାଶରେ ଦେବୀୟ ସଙ୍ଗୀତ ବାଜିଲା, ଦେବତାମାନେ ପୁଷ୍ପବୃଷ୍ଟି କଲେ। ସେ ବାନର ରୂପରେ ଜନ୍ମ ନେଲେ ମଧ୍ୟ ତାଙ୍କ ଶରୀରରୁ ଅଦ୍ଭୁତ ତେଜ ପ୍ରକାଶ ପାଉଥିଲା। ମାତା ଆଞ୍ଜନା ତାଙ୍କୁ ପ୍ରଥମେ ଆଞ୍ଜନେୟ ନାମ ଦେଇଥିଲେ। ପବନର ଗତି ଭଳି ଦ୍ରୁତ ହୋଇଥିବାରୁ ସେ ମାରୁତି ନନ୍ଦନ ନାମରେ ଖ୍ୟାତ। ବଜ୍ର ଭଳି ଶରୀର ଥିବାରୁ ତାଙ୍କୁ ବାଜରଙ୍ଗବଳୀ ବୋଲି କୁହାଯାଏ। ଏହିପରି ଭାବେ ଧର୍ମର ରକ୍ଷା ଏବଂ ଶ୍ରୀରାମଙ୍କ ସେବା ପାଇଁ ଏକ ମହାନ ଶକ୍ତିର ଆବିର୍ଭାବ ହେଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବଜରଙ୍ଗବଳୀ ହନୁମାନଙ୍କ ଜନ୍ମର ଅଦ୍ଭୁତ କାହାଣୀ। ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଆହୁରି ପୌରାଣିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ, ଜୟ ହନୁମାନ।